ଏହି ସ୍ୱାଦିଷ୍ଟ ରେସିପିଟି ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ନମସ୍କାର, ମୁଁ କୀର୍ତ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱାଦ ଆଣ୍ଡ ସ୍ପାଇସ୍ ୱିଥ୍ କୀର୍ତ୍ତିକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପାଳଙ୍ଗ ଶାଗର ଘାଣ୍ଟ। ସେଥିପାଇଁ ମୁଁ ନେଇଛି ଫ୍ରେଶ୍ ପାଳଙ୍ଗ ପତ୍ର, ମୁଗ ଡାଲି, ଛୋଟ ଛୋଟ କାଟିକି ଆଳୁ, ବିନ୍ସ ଆଉ ବାଇଗଣ ନେଇଛି। ଆପଣମାନେ ଚାହିଁଲେ ଯେଉଁ ବି ପରିବା ସେଥିରେ ପକାଇ ପାରିବେ। ପ୍ରଥମେ ମୁଁ ମୁଗ ଡାଲିକୁ ଗୋଟେ ପ୍ୟାନ୍ରେ ଭାଜି ନେଲି। ଟିକେ ଭାଜି ହେଇସାରିବା ପରେ ତାକୁ ଭଲ ଭାବରେ ଧୋଇକି ଗୋଟେ ପ୍ରେସର କୁକରରେ ପକାଇଲି। ସେଥିରେ କାଟିକି ରଖିଥିବା ପରିବାକୁ ପକାଇଲି, ପାଣି ପକାଇଲି, ଲୁଣ ମଧ୍ୟ ପକାଇଲି। ଭଲ ଭାବରେ ଘାଣ୍ଟି ନେଲି। ତାପରେ ତାକୁ ଘୋଡ଼େଇ ନେଲି। ତାପରେ ମୁଁ 2ଟି ହୁଇସିଲ୍ ଆସିବା ଯାଏଁ ୱେଟ୍ କରିନେଲି। ଦେଖନ୍ତୁ ଏଠି ମୋର ଡାଲି ଆଉ ପରିବା ଭଲ ଭାବରେ ସିଝି ଯାଇଛି। ତାପରେ ସେଥିରେ ମୁଁ ଭଲ ଭାବରେ ଧୋଇକି କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇ ନେଲି ଆଉ ଭଲ ଭାବରେ ଘାଣ୍ଟି ନେଲି। ତାପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇ ଲୁଣ ପକାଇକି ଭଲ ଭାବରେ ଘାଣ୍ଟି ନେଲି ଆଉ ଘୋଡ଼େଇ ନେଲି। ପାଳଙ୍ଗ ଶାଗର ବହୁତ ଉପକାରିତା ଅଛି। ଏହା ଶରୀରକୁ ସୁସ୍ଥ ରଖେ, ଆଖିକୁ ମଧ୍ୟ ସୁସ୍ଥ ରଖେ, ହାଡ଼କୁ ମଜବୁତ କରେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଦେଖନ୍ତୁ ଏଠି ମୋର ଶାଗ ସିଝି ସାରିଲାଣି। ତା ପାଇଁ ମୁଁ ଏବେ ଛୁଙ୍କ ପ୍ରସ୍ତୁତ କରୁଛି। ଏବେ ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ତେଲ ପକାଇ ନେଲି। ସେଥିରେ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ପିଆଜକୁ ପକାଇକି ଭଲ ଭାବରେ ଭାଜି ନେଲି। ଏଠି ମୋର ଛୁଙ୍କ ପ୍ରସ୍ତୁତ ହେଇଗଲା ଦେଖନ୍ତୁ। ତାପରେ ସିଝିଥିବା ଶାଗରେ ମୁଁ ସେଇ ଛୁଙ୍କକୁ ପକାଇ ନେଲି। ତାପରେ ମୋର ପାଳଙ୍ଗ ଶାଗ ଘାଣ୍ଟ ରେଡ଼ି ହେଇଗଲା। ତାପରେ ମୁଁ ତାକୁ ଗରମ ଗରମ ସର୍ଭ କରିନେଲି। ଏହି ପାଳଙ୍ଗ ଶାଗ ଘାଣ୍ଟଟି ଆପଣମାନେ ଗରମ ଭାତ ସହିତ ଖାଇପାରିବେ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।